नमस्कार सकालर ओडिसा को स्वागत करछि मु जोगमाया दुख दुख पर बुलेटिन आरंभ करबा परलोक रे बीजेडी नेता तथा आस्का लोकसभा सांसद लडू किशोर स्वाई मंगलवार राति प्राय 11:45 रे भुवनेश्वर रो एक घरै हॉस्पिटल रे तांकर परलोक होछि मृत्यु बळ को तांको 71 वर्ष होइथिला लडू किशोर किडनी रोग रे आक्रांत थिले सोमवार असुस्थ होइ पडिबारु राति गोटाय रे तांको डाक्टरखाना रे भर्ती करा जायथिला चिकित्साधीन अवस्था रे गतकाली राति रे तांकर परलोक होछि आज कवि सूर्य नगर रो पैतृक गां पथुरा रे हेबो शेषकृत्य लडू किशोरक देहांत रे शोक व्यक्त करिसेंति मुख्यमंत्री नवीन पटनायक ओ केन्द्र मंत्री धर्मेन्द्र प्रधान परलोक रे बीजेडी नेता तथा आस्का लोकसभा सांसद लडू किशोर स्वाई मंगलवार राति प्राय 11:45 रे तांकर एक असुस्थ होबा जोगु भुवनेश्वर एक घरोई हॉस्पिटल रे तांको भर्ती करा जायथिला सोमवार दिन राति गोटाय रे तांको डाक्टरखाना रे भर्ती करा जिबा पर तांकर मृत्यु होइथिला तेबे लडू किशोर किडनी रोग रे दीर्घ दिन धरि आक्रांत थिबा सूचना रहिछे अधिक सूचना जानिबा पथुरा बासभवन रु अछंती प्रतिनिधि अजित दास अछंती अजित जे भुल भाव रे परलोक रे वर्तमान लडू किशोर स्वाई सांसद तेबे दुखद खबर निश्चित भाव रे परिवार तेबे वर्तमान रो परिवेश कोन रहिछि सेठारे कोन वर्तमान रो अपडेट रहिछि आपनको पाखरे निश्चित भाव जोगमाय कह पार गतल मधुरातर परलोक घटा पर एक प्रकार राज्य में एक प्रकार दुखर छाय खेली जाइए कहले अत्युक्ति हम ना कारण से जन व्यक्तित्व एवं विरल मनीष थे राति अधरे से जनसेवा कर लग पड़े और साधारण जनता ठार् आरंभ कर सब वर्ग लोक मैंने पहुंचुवा बेले सब दुआर खोला रोला तेबे अचानक वियोग समस्त आज मर्मात एवं आज सका शेष दर्शन करने समस्त वर्गर लोक मैंने पहुंची जहां आम पाखे खबर रही बीजेपी लोक आसिकार विधायक देवराज महांती पहुंच शेष दर्शन करेबे आम सीधा सख पचारि बुझीपर सहित संश्लिष्ट या कवि सूर्य नगर रिच्छी कर्मी को कौन कहे सर आप जो अचानक वियोग घटला आपण मैंने केत दुख प्रकाश आ कौ जिनस को आप स्मरणीय बहुत दुख प्रकाश लगुच अंचलवासी भी बहुत दुख जी कि एत बड़ नेता गोटे चाषी परिवार जाकि आज एत बड़ भारत सर्वोच्च पार्लियामेंट आज बसिपार आउे गरीब सुख दुख समस्त दुख सुख बुझीपार एवं राति अधरे डाकिले भी तांके लोकंर दुख बुझिपारे एभली लोक मिलवाटा राजनेता मिलवाटा बहुत कष्ट निश्चित भाव जहाँ कहते हैं राजनेता मिलवा कष्ट आपड़ कौन कहे आप सब सहित संपर्क थे आपण पंचायत को सब समय पहुंचुले समस्या बुझापी कि आज जो अचानक वियोग कटिला आपड़ के दुख आ राज्य राजनीति गोटे बड़ क्षति बोली कह निश्चित आज तो बहुत दुखर विषय आम समस्त आज मर्माहत आज आम ओडिशा राजनीति में बहुत बड़ गोटे शून्य स्थान खाली हो जाए बहुत बड़ गोटे नेता आम गण आज चली जाइंट से आम सब सुख दुख से बहुत संश्रिट थी पाखे पहुँचलु और आमर जहाँ आम अभोग से तुरंत आम कथा शुणी से कार्यानुषान ग्रहण करुले लोकों सुख दुख बुझुले आज आम कहू जे आमर जो राज्य राजनीतिर जो आम एम पी सार थे से आज जो चलीगले सीटा आम राज्यवासी बहुत दुखर कथा एवं आम निश्चय अभाव आम अनुभव कर निश्चित भाव जोगमय आज समस्त दुखने भांगी पड़ते तेज आदर्श ग्राम भाव जो सांसद आज वियोग मृत्युबरण कले से ही सांसद जो आदर्श ग्राम को निज पोषिय ग्राम भाव ग्रहण करते सेठ व्यक्ति अच्छा आपड़ कौन कहे आपण जो आदर्श व्यक्ति आज अचानक वियोग घटला यह शुणा पर कष्ट लगे आमर तो बहुत कष्ट लगुच आम गाँ बरीडा आदर्श पंचायत बर्तमान आमर विधा सांसद मृत्यु आम बहुत मर्माहत हो जाइ जे आमको ठीक समय रे जो समय रे ले आम पाखे से ठिया होते प्रत्येक क्षेत्र में आम टी सुविधा सहयोग दौले कि आज वियोग बहुत मर्माहत निश्चित भाव जोगमाय समस्त मुहर से ही गोटे कथा केवल अचानक वियोग समस्त मर्माहत हो जाइंट
निश्चित भाव अजित जो भाव में सूचना दौले समस्ते मर्माहत अच्छा निश्चित भाव में राजनीतिक क्षेत्र में एक बड़ अपूरणीय क्षति वर्तमान एवं यहां समस्ते मर्माहत विशेष भाव में होती बहुत बहुत धन्यवाद अजित समस्त सूचना सीधा सड़क चित्र देखुले पथुरा बासभवन प्रतिनिधि अजित दास ए संपर्कित अधिक सूचना दौले परवर्ती खबर को आसिबा नुआपड़ा खड़ियाल निकट में दुर्घटना भारसाम्य हर ओलटिला गाड़ी दुर्घटन जनकर मृत्यु होता बेले तीस जन एहत हो समस्त आहत को खड़ियाल मेडिकल भर्ती कर आज सका ट्रक में खड़ियाल उपरपिटा गांव एक दादन श्रमिक कंटा बांजी जाते इटाभाटी काम पर हैदराबाद पठाजार्ला तेज जुनानी गां निकट गाड़ी दुर्घटनाग्रस्त होता एने वृद्धर मृत्यु होता बेले तीस जन आहत होती ड्राइवर मद पी गाड़ी चलाव दुर्घटना होता श्रमिक मैंने अभियोग कर सब अटा भांगी कार छिड़ी मुझे सब नुआपड़ा हस्पिटा दिन तोर बापा के चाषी को राज्य सरकार डर भुवनेश्वर समावेश पूर्व चाषी को अटकला पुलिस विभिन्न स्थानों चाषी मैंने आसुवा बेले पुलिस अटकई राति सारा शताधिक चाषी को अटक रखी कटक रेलबाई कल्याण मंडप राति तमाम चाषी को अटक रखी पुलिस यह सत्वे आज राजधानी में विशाल समावेश नवनिर्माण कृषक संगठन सदस्य प्राइस प्रेस्टीज एवं पेंशन दाबी भुवनेश्वर विशाल समावेश भुवनेश्वर समावेश जोगदेवा चाषी मैंने बड़बिल पूरी ट्रेन में आसुवा बेले जखपुरा पुलिस जबरदस्ती ट्रेन ओह्लाई अभियोग यार प्रतिवाद में कटक रेल धारण में बस आंदोलन करते चाषी पर पुलिस समस्त चाषी को अटक रखी कटक भी घोषाड़ी टाणी पुलिस मैंने बंद कि प्रतिवाद कर रास्ता रोक करम लोक समस्ते बाहर करूँ आउ से गोटे जो कालिया योजना सब जहाँ सब करम जो चाषी अग्रणी चाषी संगठन होची नवनिर्माण कृषक संगठन किंतु तांक सहित भी केतने परामर्श कले कि आलोचना कले गोटे मनमुखी ढंग से सरकार चली तबे चाषी को सरकार डर कौन समावेश पूर्व चाषी को कहीं अटकला पुलिस चाषी को कौन डरुंच राज्य सरकार समावेश भंडोर पुलिस उद्यम प्राइस प्रेस्टीज पेंशन दाबी आज भुवनेश्वर में समावेश चाषी मैंने आसुवा बेले पुलिस अटकायबा केते दूर ठीक सीतुआ राति में चाषी को राति तमाम अटक रखी पुलिस कटक जाजपुर समेत विभिन्न स्थान में चाषी को अटक रखी अभियोग पुलिस कार्यानुष्ठान कौन उठी प्रश्न पुणि थे फेरवा से ही खबर को चाषी को राज्य सरकार डर भुवनेश्वर समावेश पूर्व चाषी को अटकला पुलिस विभिन्न स्थानों चाषी मैंने आसुवा बेले पुलिस अटकई तेज संपर्क में अधिक सूचना जाना सीधासख हंसपाल छक अच्छा प्रतिनिधि अजीश मल्लिक अजीश जो भाव में प्राइस प्रेस्टीज पेंशन दाबी चाषी मान समावेश पुलिस बर्तमान से अटकई कौन कारण रही समावेश करते दावी उपस्थापन करते कौन बर्तमान स्थित कौन अपडेट आप निश्चित भाव देखो जगमाय से जो तीनोटी दाबी मुख्यतः रही प्राइस प्रेस्टीज और पेंशन दाबी जो नवनिर्माण कृषक सेना आंदोलन ओह्लैसे और पूर्व आंदोलन ओह्लैला कि भंडूर करने उद्यम कराइला कि आज एक विधानसभा घेराव करने लोअर पीएमसी ठार एक बड़ समावेश करने विभिन्न आड़ चाषी मैंने एकाठी होगा जाते कि जहाँ खबर आसमान सुधा कारण जो चाषी आसूँ विभिन्न स्थान अटका जाऊँगी और चाषी को समावेश को समय भंडूर करने जहाँ उद्यम करा अभियोग आसमें अच्छे भुवनेश्वर हंसपाल छक पुलिस व्यापक संख्यार पुलिस बर्तमान फोर्स मुतयन रही आम सका चित्र देखु सीधा सड़क जो गाड़ी गुड़िक आसू बस ठार आरंभ कर फोर व्हीलर बोलेर जो गाड़ी गुड़िक आसू विभिन्न कटक आड़ जो गाड़ी आसू अटका जाऊँ अटका जाकि संपूर्ण भाव चेकिंग कराऊँ तन्नतन कर जांच कराँच कर छड़ा जा एपरिक किसी समय पूर्व किसी लोकर अभोग रही गोटे बह कार्य जोगदेक जाते कि पुलिस
ନବନିର୍ମାଣ କୃଷକ ସଂଗଠନର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବୋଲି ଯାଉଛ ବୋଲି କହି ତାଙ୍କୁ ମଧ୍ୟ ଅଟକାଇଥିଲା ଏଠାରେ ଏବଂ କିଛି ସମୟ ପରେ ମଧ୍ୟ ତାଙ୍କୁ ଏଠୁ ରିଲିଜ୍ କରିଥିଲା। ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ରହିଛି ହଂସପାଲ ଛକରେ, କାରଣ ସକାଳୁ ଏଇଭଳି ବ୍ୟାପକ ମାତ୍ରାରେ ପୋଲିସ ରହୁଛନ୍ତି। ଯେଉଁ ବସ୍ ଗୁଡ଼ିକ ଆସୁଛି ତାଙ୍କୁ ଏଇଠାରେ ମଧ୍ୟ ଅଟକ ଯାଉଛି, ମଧ୍ୟ ସାଙ୍ଗମାନଙ୍କୁ ପଚରା ଯାଉଛି ଏବଂ ବିଭିନ୍ନ କାଗଜପତ୍ର ଯାଞ୍ଚ କରାହେଉଛି, ତାପରେ ହିଁ ଛଡ଼ାଯାଉଛି। ଏମିତି କହିବା ଏଇ ଯେଉଁ ତିନୋଟି ମୁଖ୍ୟତଃ ଦାବି ରହିଛି ତାକୁ ନେଇ ମଧ୍ୟ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କରାହେଇଛି। ଏ ପୂର୍ବରୁ ମଧ୍ୟ ସେମାନେ ତାଙ୍କ ଆଲୋଚନା ହେଇଥିଲା କିନ୍ତୁ କୌଣସି ନିଷ୍କର୍ଷ ନବାହାରି ପ୍ରତିଶ୍ରୁତି ପରେ ସେମାନେ ଯାଇଥିଲେ। କିନ୍ତୁ ପୁନର୍ବାର ଯେତେବେଳେ ସେମାନେ ଆନ୍ଦୋଳନକୁ ଆସିଥିଲେ ନଭେମ୍ବର ମାସରେ, ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମଧ୍ୟ ସେମାନଙ୍କୁ ଉଦ୍ୟମ କରାଯାଇଥିଲା ଏବଂ ଏହିଠାରୁ ହିଁ ତାଙ୍କୁ ଘଉଡ଼ା ଯାଇଥିଲା ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ତାଙ୍କୁ ସେଠାରୁ ତାଙ୍କୁ ମାନେ ଆନ୍ଦୋଳନ କରିବାକୁ ହିଁ ଦିଆଯାଇନଥିଲା। କାରଣ ଯେହେତୁ ସରକାର ବର୍ତ୍ତମାନ ପୂର୍ବରୁ ଏମିତି କହିବା, ବର୍ତ୍ତମାନ ଯେହେତୁ ଆସେମ୍ବଲି ବିଧାନସଭା ଚାଲିଛି, କାରଣ ଏଇଟା ବିରୋଧୀମାନେ ମଧ୍ୟ ଗୃହରେ ଏଟାକୁ ପ୍ରସଙ୍ଗ କରୁଛନ୍ତି, କାରଣ କଂଗ୍ରେସ ହୁଅନ୍ତୁ ବିଜେପି ହୁଅନ୍ତୁ ଏହି ପ୍ରସଙ୍ଗକୁ ହିଁ ମୁଖ୍ୟ ମୁଦ୍ଦା କରି ସରକାରଙ୍କ ବିରୁଦ୍ଧରେ ଯାଉଛନ୍ତି। କାରଣ ଯେହେତୁ ସେମାନେ ଦାବି କରୁଛନ୍ତି ଯେଭଳି ଭାବେ ମଣ୍ଡି ଅବ୍ୟବସ୍ଥା କଥା ହେଉ ବା କୃଷକମାନଙ୍କର ଏଇ ଯେଉଁ ଦାବିଗୁଡ଼ିକ ଅଛି ଯଦି ପୂରଣ ନ ହୁଏ, ସେ ଯେହେତୁ ଗୃହରେ ତାତି ରହିଛି, ତେଣୁ ଯେହେତୁ ଲୋୟର ପିଏମ୍ ଯଦି ଧାରଣା ଦିଅନ୍ତି ତାହେଲେ ନିଶ୍ଚିତ ଭାବେ ଏଇଟା ସରକାରଙ୍କୁ ଏକ ଅଡ଼ୁଆ ପରିସ୍ଥିତିରେ ପକାଇବ। ତେଣୁ ସେଇଆକୁ ନେଇ ହୁଏତ ସରକାରଙ୍କ ମନରେ ଭୟ ଥାଇପାରେ। ସେ ପ୍ରସଙ୍ଗ ସେଇ ଯଦି ଦେଖିବା ସେହି ଘଟଣାକୁ ନେଇ ଏମାନେ ଉଦ୍ୟମ ମାନେ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନକୁ ମଣ୍ଡୁର କରିବାକୁ ଉଦ୍ୟମ କରିବାକୁ ଯାହା ମଧ୍ୟ ଅଭିଯୋଗ ହେଉଛି ଏବଂ ବିଭିନ୍ନ ଆଡ଼ୁ ଯାହା ମଧ୍ୟ ଖବର ଆସୁଛି, ଯେଭଳି କି ଯାହା ସୂଚନା ମିଳୁଛି କିଛି ଚାଷୀମାନେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ମଧ୍ୟ ଲୋୟର ପିଏମ୍ସିରେ ମଧ୍ୟ ଧାରଣା ଦେବେ। କିନ୍ତୁ ଏଇ ଯେଉଁ ଚାଷୀମାନେ ଆସୁଛନ୍ତି ବିଭିନ୍ନ ଆଡ଼ୁ, ବର୍ତ୍ତମାନ ଯେଉଁ ପଥରେ ଆସୁଛନ୍ତି, ରାଜପଥରେ ଆସୁଛନ୍ତି କିମ୍ବା ବସ୍ରେ ଆସୁଛନ୍ତି କିମ୍ବା ଗାଡ଼ିରେ ଆସୁଛନ୍ତି, ସେଇମାନଙ୍କୁ ଅଟକାଯାଉଛି ବୋଲି ବିଭିନ୍ନ ଆଡ଼ୁ ମଧ୍ୟ ଅଭିଯୋଗ କରୁଛୁ। ଆମେ ସିଧାସଳଖ ଏଇ ଯେଉଁ ଚିତ୍ର ରହିଛି ହଂସପାଲ ଛକରେ, କାରଣ ଏଇଟା ସକାଳୁ ହିଁ ରହିଛି, କାରଣ ଏଠାରେ ବିଭିନ୍ନ ଗାଡ଼ିଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବି ଯାଞ୍ଚ କରାଯାଉଛି, ଯେଉଁ ଗାଡ଼ିଗୁଡ଼ିକ ଆସୁଛି ତାଙ୍କୁ ଡାଉଟ୍ କରାଯାଉଛି ଯେ ହୁଏତ ସେଇ ଚାଷୀମାନେ ଥାଇପାରନ୍ତି, ତେଣୁ ଯାଞ୍ଚ କରାଯିବା ପରେ ଛଡ଼ାଯାଉଛି। ଯେ ଆମେ କହିବା ଯେହେତୁ ଆଜି ବଡ଼ ସମାବେଶ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ଥିର ହୋଇଛି ଏବଂ ସେମାନେ ମଧ୍ୟ କରିବେ ବୋଲି ମଧ୍ୟ ବିଭିନ୍ନ ଆଡ଼ୁ ଯୋଜନା କରିଛନ୍ତି ଏବଂ ତାହା ମଧ୍ୟ ହେବ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଚାଷୀ କେତେ ପରିମାଣରେ ସେଠି ଯୋଗ ଦେବେ, କାରଣ ଯେହେତୁ ବିଭିନ୍ନ ଆଡ଼ୁ ତାଙ୍କୁ ଅଟକାଇବାକୁ ପ୍ରୟାସ କରାଯାଉଛି, ତେଣୁ କେତେ ପରିମାଣ ସେଠି ଚାଷୀ ଯୋଗ ଦେବେ ତାହା ହିଁ ବଡ଼ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ଯଦି କହିବା, କାରଣ ଗୃହରେ ଯେହେତୁ କାଲି ମଧ୍ୟ ଗତକାଲି ସେଆକୁ ନେଇ ଯେହେତୁ ଗୃହ ବନ୍ଦ ରହିଥିଲା, କାରଣ ବାରମ୍ବାର ହଟ୍ଟଗୋଳ ପରେ ମଧ୍ୟ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ, ତେଣୁ ଆଜି ଯଦି ଏହାକୁ ହୁଏ ନିଶ୍ଚିତ ଭାବେ ଏମାନେ ପହଞ୍ଚନ୍ତି ଏବଂ ଯଦି ଆନ୍ଦୋଳନ କରନ୍ତି ନିଶ୍ଚିତ ଭାବେ ଏଟାକୁ ବିରୋଧୀମାନେ ଇସ୍ୟୁ କରିବେ ଏବଂ ସରକାର କଡ଼ୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିବେ। ହୁଏତ ସେଇଥିପାଇଁ ହିଁ ଏଭଳି ଉଦ୍ୟମ କରାଯାଉଥିବା ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ସିଧାସଳଖ ଭୁବନେଶ୍ୱର ହଂସପାଳ ଛକରୁ ଦେଖୁଥିଲେ ଚିତ୍ର, ଯେଉଁଭଳି ଭାବରେ ଚାଷୀଙ୍କର ସମାବେଶ ଆଜି ଭୁବନେଶ୍ୱରରେ ଆୟୋଜନ ହେବାର ଅଛି, କିନ୍ତୁ ଅନ୍ୟପଟରେ ପୋଲିସ ତନ୍ନତନ୍ନ କରି ଯାଞ୍ଚ କରି ସେଠାରୁ ଚାଷୀଙ୍କୁ ଫେରାଇ ଦେଉଛି ବା ଚାଷୀଙ୍କୁ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ପ୍ରଥମେ ଭବାନୀପାଟଣା ଓ ପରେ ରାଉରକେଲାରେ ଜନସମାବେଶ କରିବେ ରାହୁଲ। ସମାବେଶ ପାଇଁ ଭବାନୀପାଟଣା ଶ୍ରୀକୃଷ୍ଣନଗରରେ ବ୍ୟାପକ ଆୟୋଜନ କରାଯାଇଛି। ଅବିଭକ୍ତ କଳାହାଣ୍ଡି, କୋରାପୁଟ ଜିଲ୍ଲା ସମେତ କନ୍ଧମାଳ, ଗଜପତି ଓ ବଲାଙ୍ଗୀର ଜିଲ୍ଲାରୁ ଲକ୍ଷାଧିକ କର୍ମୀ ଏହି ସମାବେଶରେ ଯୋଗଦେବେ। ସଭାସ୍ଥଳରେ 60,000 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଛି। ସମାବେଶ ପରେ ଜିଲ୍ଲା କମିଟି ଓ ଜୋନ୍ କମିଟି ସଦସ୍ୟଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବେ ରାହୁଲ। ରାହୁଲଙ୍କ ସାଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ଆସୁଛନ୍ତି। ରାହୁଲଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏପିଜି କମାଣ୍ଡୋମାନେ ସଭାସ୍ଥଳରେ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଭବାନୀପାଟଣା ସହରର ବିଭିନ୍ନ ପ୍ରବେଶ ପଥରେ ଚାରିଚକିଆ ଗାଡ଼ିର ପାର୍କିଂ ବ୍ୟବସ୍ଥା କରାଯାଇଛି। ସେହିଠାରୁ କର୍ମୀମାନେ ଶୋଭାଯାତ୍ରାରେ ସଭାସ୍ଥଳକୁ ଆସିବେ। ଅଧିକ ସୂଚନା ଜାଣିବା, ବର୍ତ୍ତମାନର ପ୍ରସ୍ତୁତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫ୍ରଣ୍ଟଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ଭବାନୀପାଟଣା ଗସ୍ତରେ ରାହୁଲ ଗାନ୍ଧୀ ଆସୁଛନ୍ତି, ଯେଭଳି ଭାବରେ ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ରାହୁଲ ଗାନ୍ଧୀଙ୍କ ଉପରେ, କ'ଣ ଗୁରୁମନ୍ତ୍ର ଦେବେ, କ'ଣ ସମାବେଶରେ ସମ୍ବୋଧନ କରିବେ ପ୍ରତିନିଧିମାନଙ୍କୁ? ଯାହା ସୂଚନା ଅଛି ଯେ ଆଜି ପ୍ରାୟ 11:30 ବେଳକୁ ରାହୁଲ ଗାନ୍ଧୀ ଭବାନୀପାଟଣା ସଭାସ୍ଥଳରେ ପହଞ୍ଚିବେ। ଶ୍ରୀକୃଷ୍ଣନଗରରେ ଯୋଉଠି ସଭା ହେବା ପାଇଁ ଯାଉଛି, ଭବାନୀପାଟଣା ସହର ଉପକଣ୍ଠରେ ରହିଛି ଏବଂ ସେଠି ବ୍ୟାପକ ପ୍ରସ୍ତୁତି ଚାଲିଛି। ଏବଂ ରାହୁଲ ଗାନ୍ଧୀ ଯେହେତୁ ଏସ୍ପିଜି ସିକ୍ୟୁରିଟି ଜୋନ୍ରେ ଅଛନ୍ତି, ସେଥିପାଇଁ ଏସ୍ପିଜି ସହିତ 10 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆମେ ଯାହା ଦେଖୁଥିଲୁ ଆଜି ସକାଳୁ ଗଜପତି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରୁ ସବୁ ବସ୍ରେ ଲୋକ ଆସିକି ପହଞ୍ଚିଲେଣି ଏବଂ ଆହୁରି କିଛି ସମୟ ପରେ ସଭାସ୍ଥଳରେ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ସମର୍ଥକମାନଙ୍କର ଭିଡ଼ ଲାଗିବ। ଏବଂ ଯାହା ଦେଖାଯାଉଛି ଯୋଗମାୟା ଯେ ଏବେ 25 ତାରିଖରେ ଭୁବନେଶ୍ୱର ଆସିଲେ ରାହୁଲ ଗାନ୍ଧୀ ଏବଂ ଆଜି ଆସୁଛନ୍ତି କଳାହାଣ୍ଡିକୁ, ୟା ପରେ ଯିବେ ରାଉରକେଲା। ତ ପଶ୍ଚିମ ଓଡ଼ିଶାରେ ଉପରେ ସମ୍ଭବତଃ କଂଗ୍ରେସ ଗୋଟେ ନଜର ରଖିଛି, କାରଣ କଳାହାଣ୍ଡିରେ ଅତୀତରେ
କଂଗ୍ରେସ ଗଡ ଥିଲା ଚାରୋଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ 2009 ଯେଉଁ ନିର୍ବାଚନ ହେଇଥିଲା ସେତେବେଳେ କଂଗ୍ରେସ ଅକ୍ତିଆର କରିଥିଲା, କିନ୍ତୁ ତାପରେ କଂଗ୍ରେସ ଏକ ପ୍ରକାର ସୁପ୍ତ ହେଇଯାଇଛି। ତ ଆଜି ଯାହା କାର୍ଯ୍ୟକ୍ରମ ରହିଛି ଯେ ରାହୁଲ ଆସିବେ, ଜନସଭାରେ ଯୋଉ ଲୋକ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଉଦ୍ବୋଧନ ଦେବେ, ତା ସହିତ ମଧ୍ୟ ସେ ଜୋନ ସ୍ତରୀୟ ସଭାପତି ଏବଂ ଜିଲ୍ଲା ସଭାପତି ଜିଲ୍ଲା କାର୍ଯ୍ୟକର୍ତ୍ତା ମାନଙ୍କର ଗୋଟେ ରୁଦ୍ଧଦ୍ୱାର ବୈଠକ ହବ। ସେଠି ସେ କଣ ଗୁରୁମନ୍ତ୍ର ଦେବେ, କଣ ସେ ସଞ୍ଜୀବନୀ ମନ୍ତ୍ର କର୍ମୀଙ୍କ କାନରେ ପୁଙ୍କିବେ ଏବଂ କର୍ମୀମାନେ କେତେ ଶକ୍ତିଶାଳୀ କେତେ ବଳଶାଳୀ ହେବେ, ତାରି ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆଉ ଗୋଟେ ସୂଚନା ମିଳୁଛି ଯେ ଆଜି କିଛି ଅନ୍ୟ ଦଳର ନେତୃବର୍ଗ ମଧ୍ୟ କଂଗ୍ରେସରେ ସାମିଲ ହେବାର ଗୋଟେ ସୂଚନା ମିଳୁଛି, ଏବଂ ତାହା ସମ୍ଭବତଃ ରାହୁଲଙ୍କ ସଭା ଆରମ୍ଭ ହେଲା ବେଳକୁ ଜଣାପଡ଼ିଯିବ। ଯୋଗମାୟା ନିଶ୍ଚିତ ଭାବେ, ତେବେ ବର୍ତ୍ତମାନ ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ପ୍ରଶାନ୍ତ? ସୁରକ୍ଷା ବ୍ୟବସ୍ଥା ଯୋଗମାୟା ଆମେ ଯାହା ଦେଖୁଥିଲୁ ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେଇଯାଇଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ପୋଲିସ କର୍ମଚାରୀମାନଙ୍କୁ ଡକାଯାଇଛି, ତା ସହିତ 10 ପୋଲିସ ଆଜି ମୁତୟନ ହେଇଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସଭାସ୍ଥଳରେ ଅଛନ୍ତି। ଏବଂ ସହରର ବିଭିନ୍ନ ସ୍ଥାନରେ ଏବଂ ଯେଉଁ ସବୁ ରାସ୍ତା ଯାଇଛି ଶ୍ରୀକୃଷ୍ଣ ନଗର ଅଞ୍ଚଳକୁ, ସେସବୁ ରାସ୍ତାରେ ଆଜି ଭୋରରୁ ପୋଲିସ ମୁତୟନ ହେଇସାରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପାର୍କିଂ ସ୍ଥାନରେ ଏବଂ ଗାଡି ସବୁ ଅଟକାଯାଉଛି, ବସ୍ ସବୁ ବିଭିନ୍ନ ସ୍ଥାନରେ ରଖାଗଲାଣି, ଚାରିଚକିଆ ଯାନ ବିଭିନ୍ନ ସ୍ଥାନରେ ରଖାଗଲାଣି ଏବଂ ସୁରକ୍ଷା ବ୍ୟବସ୍ଥା କୁହାଯାଇପାରେ କଡ଼ାକଡ଼ି ରହିଛି ଏବଂ ଆଜି ଭୋରରୁ ଏସ୍ପି ନିଜେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଯୋଗମାନେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା ଅଧିକ ସୂଚନା ଦେଉଥିଲେ। ଓଡ଼ିଶା ଗସ୍ତରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆସୁଥିବା ବେଳେ ପ୍ରଥମେ ଭବାନୀପାଟଣାରେ ଜନସମାବେଶ କରିବେ, ତେବେ ଏହାକୁ ନେଇ ପ୍ରସ୍ତୁତ ହୋଇସାରିଛି ବର୍ତ୍ତମାନ ଭବାନୀପାଟଣା ସଭାସ୍ଥଳ। ଭବାନୀପାଟଣାରେ ସମାବେଶ ପରେ ରାଉରକେଲା ଯିବେ ରାହୁଲ। ଅପରାହ୍ନରେ ବିମାନ ବନ୍ଦର ନିକଟ ପଡ଼ିଆରେ ରାଉରକେଲା ବାସିନ୍ଦାଙ୍କୁ ସମ୍ବୋଧିତ କରିବେ ରାହୁଲ। ସମାବେଶରେ ପ୍ରାୟ 1.5 ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ଓ ଜାତୀୟ ସ୍ତରର ବହୁ ଛାମୁଆ ନେତା ମଞ୍ଚରେ ଉପସ୍ଥିତ ରହିବେ। 15 ଭିତରେ ଏହା ହେଉଛି ରାହୁଲଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ହେଉ କି ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ହେଉ, ରାଉରକେଲାବାସୀଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। ପୂର୍ବରୁ ପ୍ରଧାନମନ୍ତ୍ରୀ ରାଉରକେଲା ଆସି ଅନେକ ପ୍ରତିଶ୍ରତି ଦେଇଥିଲେ, ଯାହା ଏବେ ସୁଦ୍ଧା ପୂରଣ ହୋଇନାହିଁ। ଏହା ଉପରେ ରାହୁଲ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ସେପଟେ ଆଜି ପାରାଦୀପ ଆସୁଛନ୍ତି 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପୃଷ୍ଠ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତୈଳ ବିଶୋଧନାଗାର ପ୍ରକଳ୍ପର ପଲିପ୍ରପୋଲିନ୍ ପ୍ଲାଣ୍ଟ ଓ ପାରାଦୀପ ବନ୍ଦର ବହୁମୁଖୀ ବର୍ଥର ଉଦ୍ଘାଟନ କରିବା ସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରକଳ୍ପ ପାଇଁ ପାଖାପାଖି 3,700 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରାଯିବ। ସେହିପରି ତୈଳ ବିଶୋଧନାଗାର ପ୍ରକଳ୍ପ ପାଇଁ 9,494 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ଏଥିପାଇଁ ଉଭୟ ପାରାଦୀପ ବନ୍ଦର ଓ ତୈଳ ବିଶୋଧନାଗାର ପ୍ରକଳ୍ପ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ ଥିବାବେଳେ ଏହାଦ୍ୱାରା ପାରାଦୀପ ବନ୍ଦରର ଉତ୍ପାଦନ ବୃଦ୍ଧି ପାଇବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପାରାଦୀପ ତଥା ଆଖପାଖ ଅଞ୍ଚଳର ବହୁ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ ବୋଲି ଆଶା ରଖିଛନ୍ତି। 3 କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାରାଦୀପ ବନ୍ଦର ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛି। ତା ମଧ୍ୟରେ ଅଛି ଆମର ମଲ୍ଟିପର୍ପସ୍ ଗୋଟେ ବର୍ଥ, ଯେଉଁଥିରେ କଣ୍ଟେନର୍, ଚାଉଳ, ଚିନି, ସାର ଇତ୍ୟାଦି କ୍ଲିନ୍ କାର୍ଗୋ ସେଥିରେ ମାନେ ଇମ୍ପୋର୍ଟ ଏକ୍ସପୋର୍ଟ କରାଯିବ। ପାରାଦୀପ ବନ୍ଦର 3,700 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିବାର ବ୍ୟବସ୍ଥା ରହିଛି। ପିପି ପ୍ରୋଜେକ୍ଟ କା ଇନୋଗ୍ରେସନ୍ ହେ ଅର୍ ଏମ୍ଇଜି ପ୍ରୋଜେକ୍ଟ କା ଗ୍ରାଉଣ୍ଡ ବ୍ରେକିଂ ହୋଗା ଅର୍ ଏଲ୍ପିଜି ଟର୍ମିନାଲ୍ କା ଗ୍ରାଉଣ୍ଡ ବ୍ରେକିଂ ହେ ଉସ୍କେ ଲିଏ ଲୋଗ୍ ଆ ରହା ହେ। ଦେଖିଏ ୟହାଁ ଜୋ ଇତ୍ନା ପ୍ରୋଜେକ୍ଟ ଲଗ୍ ରହା ହେ ତୋ ଖୋଲାରେ ମଳତ୍ୟାଗ କରିବାର ବଦନାମ ଓଡ଼ିଶା ମୁଣ୍ଡରେ, ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଯୋଜନା। ଖୋଲାରେ ମଳତ୍ୟାଗ ମୁକ୍ତ ରାଜ୍ୟ ହେବାର ଟାର୍ଗେଟ୍ଠାରୁ ଢେର ପଛରେ ଓଡ଼ିଶା ରହିଛି। ତେବେ ପାନୀୟ ଜଳ ଓ ପରିମଳ ବିଭାଗର ସାନି ରିପୋର୍ଟରେ ଓଡ଼ିଶାର ସ୍ଥାନ ତଳଆଡୁ ପ୍ରଥମ। ଦୁର୍ଭାଗ୍ୟବଶତଃ ତଳେ ଥିବା 30 ଜିଲ୍ଲାରେ ଓଡ଼ିଶାର 22 ଜିଲ୍ଲା ମାତ୍ର 50% ଟାର୍ଗେଟ୍ ହାସଲ କରି କଳାହାଣ୍ଡି ତଳଆଡୁ ପ୍ରଥମ, ମୟୂରଭଞ୍ଜ ଦ୍ୱିତୀୟ, ନୟାଗଡ଼ ତୃତୀୟ ସ୍ଥାନ, ଏମିତି 10 ସ୍ଥାନରେ ଅଛନ୍ତି ଓଡ଼ିଶାର 9 ଜିଲ୍ଲା। କେବଳ ଏତିକି ଆଶ୍ୱସ୍ତି, 100% ଟାର୍ଗେଟ୍ ହାସଲ କରିଛନ୍ତି ମାତ୍ର 8 ଜିଲ୍ଲା। ସ୍ୱଚ୍ଛ ଭାରତ ମିଶନରେ ଓଡ଼ିଶା ଫେଲ୍, ଟାର୍ଗେଟ୍ ହାସଲ କରିପାରିନି ଓଡ଼ିଶା, ଖରାପ ପ୍ରଦର୍ଶନରେ ନମ୍ବର 1, ରାଜ୍ୟ ସରକାରଙ୍କ ଆନ୍ତରିକତା ନେଇ ଉଠିଲା ପ୍ରଶ୍ନ। ଖୋଲା ମଳତ୍ୟାଗ କରୁଥିବାରୁ ବଦନାମ ଓଡ଼ିଶା ମୁଣ୍ଡରେ, ଟାର୍ଗେଟ୍ ହାସଲ କରିବାରେ ବିଫଳ ହୋଇଛନ୍ତି
ଓଡ଼ିଶାର 22 ଜିଲ୍ଲା। ପାଇଖାନା ତିଆରି କରିବାର ଟାର୍ଗେଟରେ ମାତ୍ର 50% କାମ କରି କଳାହାଣ୍ଡି ମୁଣ୍ଡରେ ଆଉ ଏକ ବଦନାମ। ସବୁଠାରୁ ଖରାପ ପ୍ରଦର୍ଶନ କରିଥିବା 10 ଜିଲ୍ଲା ମଧ୍ୟରେ ଓଡ଼ିଶାର 9 ଜିଲ୍ଲା। କଳାହାଣ୍ଡି ଜିଲ୍ଲା ମାତ୍ର 50% ଟାର୍ଗେଟ ହାସଲ କରିଛି। ମୟୂରଭଞ୍ଜ 61.92%, ନୟାଗଡ଼ 66.68%, କେନ୍ଦ୍ରାପଡ଼ା 66.78% ଟାର୍ଗେଟ ହାସଲ କରିଛନ୍ତି। ହିସାବ କହୁଛି ସମ୍ପୂର୍ଣ୍ଣ ଖୋଲା ମଳତ୍ୟାଗ ମୁକ୍ତ ରାଜ୍ୟ ହେବା ପାଇଁ ଓଡ଼ିଶାକୁ ଆହୁରି 15 ଲକ୍ଷ ଘରୋଇ ପାଇଖାନା ଦରକାର। ବିଭାଗୀୟ ମନ୍ତ୍ରୀ କହୁଛନ୍ତି ପାଇଖାନା ପାଇଁ ଦିଆଯାଇଥିବା ଅର୍ଥ ଯଥେଷ୍ଟ ନୁହେଁ, ତଥାପି 31 ମାର୍ଚ୍ଚ ସୁଦ୍ଧା ଟାର୍ଗେଟ ହାସଲ କରିବାକୁ ଚେଷ୍ଟା ଚାଲିଛି। ସେ ଅନୁପାତରେ ରାଜ୍ୟ ସରକାର ବର୍ତ୍ତମାନ ଆଉ 79,50,000 ପରିବାରକୁ ବର୍ତ୍ତମାନ ଟଏଲେଟ୍ କରିବାର ଯେଉଁ ବ୍ୟବସ୍ଥା ଥିଲା ବର୍ତ୍ତମାନ ସୁଦ୍ଧା ଆଉ ବାକି ରହିଛି, ଆଉ 15 ଲକ୍ଷ ପରିବାରକୁ ଇଣ୍ଡିଭିଜୁଆଲ ଯେଉଁ ଟଏଲେଟ୍ କରିବାର, ଏଣୁ ଆମେ ଚେଷ୍ଟା କରୁଛୁ 2019 ମାର୍ଚ୍ଚ 31 ସୁଦ୍ଧା ଯେଭଳି ଭାବରେ କମ୍ପ୍ଲିଟ୍ ହୋଇପାରିବ। ତାଲିକାରେ ତଳ ଆଡ଼ୁ ତୃତୀୟ ସ୍ଥାନରେ ଥିବା ନୟାଗଡ଼ର ସ୍ଥିତି ମଧ୍ୟ ଅତି ସଙ୍ଗୀନ। ନୟାଗଡ଼ ସହରାଞ୍ଚଳରେ ବି ଚିତ୍ର ବେଶ୍ ଖରାପ। ଟାର୍ଗେଟ୍ ହାସଲ କରିବାରେ ଜିଲ୍ଲାର ଭାପୁର ବ୍ଲକ ସବୁଠାରୁ ତଳେ, ମାତ୍ର 55% ଟାର୍ଗେଟ୍ ହାସଲ କରିଛି ଏହି ବ୍ଲକ। 2,43,537 ପରିବାରକୁ ପରିମଳ ଯୋଜନାରେ ସାମିଲ କରାଯିବା ପାଇଁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 81,711 ପରିବାର ଘରେ ପାଇଖାନା ନାହିଁ। ଲାଟିନି ନାହିଁ 10-10 ଲାଟିନ୍ ଆଇଲା, ଗୋଟେ ଲାଟିନ୍ ନାହିଁ। ପଇସା ଦେଲେ ଲାଟିନ୍, ଯଦି 12,000 ଆଇଥିବ 2,000 ସେ ଖାଇବେ, 10,000 ଆମକୁ ଦେବେ, ତ ଦେଉନାହାନ୍ତି ଲାଟିନ୍। ଆମେ ଲାଟିନ୍ କରିବୁ କେମିତି, ଗରିବ ଲୋକ, ପଇସା ନାହିଁ, ମୂଲ ଲାଗିଲେ ଭାତ ଖାଇବୁ, ଆଉ ଲାଟିନ୍ ଆମେ ଆଗ କଲେ ପଛେ ପଇସା ମିଳିବ, ଆମର ପଇସା ନାହିଁ ଲାଟିନ୍ କରିବାକୁ, ଆଉ କେଉଁଠୁ ଆଣିବୁ ପଇସା ଲାଟିନ୍ କରି, ଲେଖିକି 1,000 ଥର ଆସିକି ନେଇ ଲେଖିକି ନେଇ ଯାଉଛନ୍ତି, ହଁ ମିଳିବ ଆଉ କାମ କରୁନୁ କି, ଆଉ ଟଙ୍କା ମିଳୁନି, ଆଉ କ'ଣ ପାଇଖାନା ତ ମିଳୁନି ଆମକୁ ଯେତେ ଏତା କଲେ, ଆଉ ହଉନି କିଛି ଆସୁନି ଆମର, ଆଉ ପଇସା ପତ୍ର ବି କହୁଛନ୍ତି ଆମେ ଆମ ଗରିବ ଲୋକ ଦେଇପାରୁନୁ, ଏମିତି ହେଇକି ଯାଉଛୁ ବାହାରକୁ ଝାଡ଼ା ଝାପଡ଼ ଯାଉଛୁ, ଆଉ କ'ଣ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ଲୋକକୁ ଟିକେ ଆମେ ବେସିକାଲି ବହୁତ ବିଭିନ୍ନ ଦୂରଦୂର ଅଞ୍ଚଳରେ ବି କରିବା ପାଇଁ ଅସୁବିଧା ଥିଲା, ତଥାପି ବିଗତ 3-4 ମାସରେ 82-52%ରୁ ଆଜି ଆମେ 66%କୁ ଆମେ ପହଞ୍ଚି ଯାଇଛୁ। ଆଶା କରୁଛୁ ଅତିଶୀଘ୍ର ଯେଉଁ ଲୋକଙ୍କୁ ମୋଟିଭେଟ୍ କରୁଛୁ, ଅତିଶୀଘ୍ର ଆମର ଯେଉଁ ସମସ୍ତେ ଯେଉଁ ଯେମିତି 100% ଆମେ ଆଚିଭ୍ କରିବୁ। ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଗଞ୍ଜାମ, ଢେଙ୍କାନାଳ, ସୋନପୁର, ବାଲେଶ୍ୱର ଓ କନ୍ଧମାଳ ଜିଲ୍ଲା 100% ଟାର୍ଗେଟ୍ ହାସଲ କରିଛନ୍ତି। ମାର୍ଚ୍ଚ 2019 ସୁଦ୍ଧା ଓଡ଼ିଶାରେ 100% ଟାର୍ଗେଟ୍ ହାସଲ ପାଇଁ କେନ୍ଦ୍ର ଯୋଜନା କରିଥିଲା, କିନ୍ତୁ ଫେବୃଆରୀର ପରିସଂଖ୍ୟାନକୁ ଦେଖିଲେ ଲାଗୁଛି ମାର୍ଚ୍ଚର ଟାର୍ଗେଟ୍ ଏତେ ସହଜ ନୁହେଁ। ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ନୟାଗଡ଼ରୁ ନବକିଶୋର ମିଶ୍ର, News18 ଓଡ଼ିଆ। ସମୟ ସରିଛି, ସକାଳର ଓଡ଼ିଶାରେ ଖବର ଏତିକି, ନମସ୍କାର।